ରାଷ୍ଟ୍ର ଭାଇ, ଆମ ପାଖରେ କ୍ଷମତା। ଇଏ ଗୋଟେ କିରାଣୀଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ତାକୁ ଆମେ ଏଇ ଅବସ୍ଥାକୁ ନେଇଗଲେ, ଯାହାଫଳରେ ଆମେ ତାକୁ ଭଗବାନ ବୋଲି ମାନିବା, ଇଏ ହେଇପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଇଏ ସମସ୍ତ କଥାକୁ ଆପଣମାନେ ଭାବନ୍ତୁ ଯେ ଏକୁ ଆମେ ବନ୍ଦୋବସ୍ତ, ଏଇ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଆମେ ଦେଖୁଛେ, ଇଏ ଗୋଟେ ଅତି କୁତ୍ସିତ କଥା ହେଉଛି। ଆମ ଭବିଷ୍ୟତ ପିଲାମାନେ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି ଯେ ଜିନ୍ଦାବାଦ କେବଳ କରିବା, ପ୍ରଶ୍ନ କେହି କରିବାନି, ଗୋଡ଼ାଣିଆ ହେବା। ଆମେ ଗୋଡ଼ାଣିଆ ହେବାକୁ ଚାହୁଁନୁ। ଆମେ ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ ଧରିକି ସମସ୍ତେ ଆମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ଆମେ ତାଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକ। ଯିଏ ବି ଏଠି ଆପଣଙ୍କ ଦଳର, ଯେଉଁ ଦଳର ଲୋକ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ, କେଉଁ ବିଜେଡ଼ି ନେତା, ବିଜେପି ନେତା ସରକାରଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କଲା, ବେଦାନ୍ତ ପାଇଁକା 5 ଲକ୍ଷ ଟଙ୍କା ଜୋରିମାନା କଲା, କୌଣସି ଏମଏଲଏ, ଏମପି ବା ବିଜେପି ପ୍ରାର୍ଥୀ କି ବିଜେଡ଼ି ପ୍ରାର୍ଥୀ କେହି ଏପର୍ଯ୍ୟନ୍ତ କହିନାହାନ୍ତି ଯେ ତାଙ୍କ ଜମି ଫେରାଅ, ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କର। କେଉଁ ଗୋଟିଏ ନେତା କହିଲେ ନାହିଁ। ତାହେଲେ ଆମେ କାହିଁକି ସେମାନଙ୍କୁ ଭୋଟ ଦେବା? କାହିଁକି ଭୋଟ ଦେବା, ଯିଏ ଲୋକମାନଙ୍କ ପାଇଁ ନ କହିବ? ତମେ ନେତା ହେଇଛ, ଯୋଉ ଦଳର ହଉ, ଯଦି ବିଜେପି ଦଳର ନେତାମାନଙ୍କୁ ପଚାରିବେ, ଆପଣ କାହିଁକି ଏକୁ ବିରୋଧ କଲେନି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କାହିଁ ଦାବି କଲେନି, ଯଦି ସୁପ୍ରିମକୋର୍ଟ କହିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତି ସ୍ତରରେ ବେଆଇନ କାର୍ଯ୍ୟ କରିଛନ୍ତି, ଏଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏବଂ ସରକାରଙ୍କୁ ସେ କହିଲା ଯେ ଏଇ ସରକାର ତାଙ୍କର ମୁଣ୍ଡ ଖର୍ଚ୍ଚ କରିନାହାନ୍ତି ଏଇ ଯେଉଁ ଜମି ଦେବାରେ, ସେ ଦୃଷ୍ଟିରୁ ଏଡ଼ ବଡ଼ କଥା କହିଲା ପରେ ଯଦି କୌଣସି ବିରୋଧୀ ଦଳ ନ କହିବ, ତାହେଲେ ବିରୋଧୀ ଦଳ ରହିବାର ଆବଶ୍ୟକତା କ'ଣ? ତାହେଲେ ବିରୋଧୀ ଦଳ ତ ତାଙ୍କର ରକ୍ଷିତା ସ୍ତ୍ରୀ ହେଇଗଲା। ସରକାରଙ୍କର ଇଏ ରକ୍ଷିତା ସ୍ତ୍ରୀ ବିଜେପି ଦଳ। ସେଥିରୁ ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟ ସରକାର ଥିଲା 2006 ମସିହାରେ, ସେମାନେ ଏଇ ଜମି କାରବାର କରିଥିଲେ। 10,000 କୋଟି ଟଙ୍କା ନେଇଥିଲେ, 10,000 ଏକର ଜମି ଦେଇଥିଲେ, ଆହୁରି 5,000 ଏକର ଜମି ଦେଇଥାନ୍ତେ। ଏବଂ ଆମର ସମ୍ପତ୍ତି ବାଡ଼ିର କେବଳ କେବଳ 10,000 ଏକର, 15,000 ଭୁଆଁ ମୌଜା ନୁହେଁ, ସୁତନା ପର୍ଯ୍ୟନ୍ତ, ନାଗପୁର ପର୍ଯ୍ୟନ୍ତ, ବୀର ଗୋବିନ୍ଦପୁର ପର୍ଯ୍ୟନ୍ତ, ଇଏ ବାଲିପୁଟ ଓଗେରେ ଧରିକି ବାଲିପଡ଼ା ପର୍ଯ୍ୟନ୍ତ, ଇଏ ସବୁ ଗାଁର ଅଧିକାର ପଳେଇଥିଲା। ଆମର ଜମି ଉପରେ କିଛି ଅଧିକାର ନଥିଲା, ଜମି ବ୍ୟବହାର ଉପରେ କିଛି ଅଧିକାର ନଥିଲା। ମାଟି ଉପରେ ଯଦି ଆମର ଅଧିକାର ନ ରହିବ, ତାହେଲେ ଆମେ କି ମାଟିର ପୁଅ? ଏ ଜମି ଆମର, ମାଟି ଆମର। ମାଟି ପାଇଁ ଲଢ଼େଇ ଆଗେ, ପାର୍ଟି ପାଇଁ ପରେ। ଯେ ଆମେ ମାଟି ପାଇଁ ସମର୍ପିତ ନହେଲେ ଆମେ ମାଟି ସହିତ ବେଇମାନି କରିବା, ଆମେ ମାଟି ସହିତ କୃତଘ୍ନତା କରିବା, ମାଟି ସହିତ ବିଶ୍ୱାସଘାତକତା କରିବା। ତେଣୁ ମାଟି ଆଗେ ଯିଏ ବୁଝିବ, ସେ ଜାଣିବ ଯେ ତା ପାଇଁ ଭବିଷ୍ୟତ ଉଜ୍ଜଳ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ଯିଏ କହିବ ପାର୍ଟି ପାଇଁ ଆମର ସବୁ, ତାହେଲେ ମାଟି ଗଲା, ସେ ତାଙ୍କ ଭବିଷ୍ୟତ ଗଲା, ତାଙ୍କ ପିଲାମାନଙ୍କ ଭବିଷ୍ୟତ ବି ଗଲା। ସେଥିପାଇଁ ମୋର ଆଉ ଅଧିକ କିଛି କହିବାର ନାହିଁ। ମୁଁ ଆପଣଙ୍କ ଗ୍ରାମ ପ୍ରତି ବହୁତ କୃତଜ୍ଞ। ମୁଁ ଗାଁର ପୁଅ ହିସାବରେ ଭାବେ। ଆପଣମାନେ ସମସ୍ତେ ମଧ୍ୟ ଅଯାଚିତ ଭାବରେ ମୋତେ ସ୍ନେହ ଢାଳିଛନ୍ତି, ମୋତେ ଅଯାଚିତ ଭାବରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ସମସ୍ତେ। ମୁଁ ସେଥିପାଇଁ ଆଜି ପୁଣି ଆଉ ଥରେ ନିବେଦନ କରିକି ଯାଉଛି। ଆଉ ତ ଆସି ହେବ ନ ହେବ ମୁଁ କହିପାରୁନି। 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ମୋ ପାଇଁ ଟିକେ ଦୟା କରନ୍ତୁ। ସମସ୍ତେ ଟିକେ ଯେଝା ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯିଏ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ। ସମସ୍ତେ ଯାଇକି ଟିକେ ବୁଲିକି ଏତିକି କଲେ ଆମ ବିଜୟ ନିଶ୍ଚୟ ହେବ। ମୁଁ ଏଥିରେ ଆପଣଙ୍କ ଗାଁକୁ ପ୍ରଥମରେ ହିଁ ଆସିବି। 22 ମୌଜା ଯିବା ପୂର୍ବରୁ ଆରମ୍ଭ ହେଇଯିବ, ହବ ଭୁଆଁରୁ ହବ, ବେଲେଶ୍ୱର ମହାଦେବ ଆପଣଙ୍କ ପାଖରୁ ହବ। ଧନ୍ୟବାଦ, ରହିଲି। ପାଣି ଦିଅ।